ଏଥର ପଞ୍ଚୁକ ବଡ଼ ଓଷାରେ ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ପୀଠରେ ଲାଗୁ ହେଲା 144 ଧାରା। ମନ୍ଦିର ଆସିବାକୁ ଭକ୍ତଙ୍କୁ ମନା। ଗତକାଲି ବିଶେଷଜ୍ଞ ଟିମ୍ ଝୁଲାପୋଲ ସ୍ଥିତି ଅନୁଧ୍ୟାନ କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। 2006 ମସିହାରେ ନିର୍ମିତ ହୋଇଥିବା ଏହି ପୋଲର ଧାରଣ କ୍ଷମତା ଧୀରେ ଧୀରେ କମି 200ରେ ପହଞ୍ଚିଛି। କାର୍ତ୍ତିକ ମାସରେ ଧବଳେଶ୍ୱରଙ୍କ ଦର୍ଶନ ନିମନ୍ତେ ଅପେକ୍ଷାରତ ଭିଡ଼କୁ ଆଖି ଆଗରେ ରଖି ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପୀଠରେ 144 ଧାରା ଲାଗୁ କରାଯାଇଛି ଏବଂ ଝୁଲା ପୋଲର ମରାମତି କରାଯାଉଛି। ଖାଁ ଖାଁ ପରିବେଶରେ ଧବଳେଶ୍ୱର ପୀଠ ଯାତ୍ରା ହେବା ନେଇ ଆଶଙ୍କା ରହିଥିବା ବେଳେ ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପୂଜକ ସମିତି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ କଟକ ଜିଲ୍ଲା ଦାୟିତ୍ୱରେ ଥିବା ଖୋର୍ଦ୍ଧା ଏସ୍ପି ଆସି ସ୍ଥିତି ଅନୁଧ୍ୟାନ କରିବା ସହିତ ଯାତ୍ରା ହେଲେ ସମସ୍ତ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି। 2 ବର୍ଷର କରୋନା କଟକଣା ପରେ ଏଥର ଜାକଜମକରେ ପଞ୍ଚୁକ ପାଳିବା ସହ ବଡ଼ ଓଷା କରିବାକୁ ଆଶା ରଖିଥିଲେ ଶ୍ରଦ୍ଧାଳୁ, କିନ୍ତୁ ପୂଜା ହେବ ନା ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ଆଶା ଆଶଙ୍କା। ₹4,00,000 ମୁଁ ସଉଦା ଆଣି ଭାଙ୍ଗି ଦେଇଛି। ମିସ୍ତ୍ରୀ 8-10ଟା ଲଗେଇକି ମୋର ତିଆରି କରିଛି। କାଲି ଏଇଭଳିଆ ସିଚୁଏସନ୍ କରିଛନ୍ତି। ଖାସ୍ତା ଗଜା, କ୍ଷୀର ଗଜା, ଲଡ଼ୁ, ଫେଣି, ବଲ୍ଲଭ, ଶିରିଣୀ, ଉଖୁଡ଼ା, ମୁଠା ମିଠାର ଆଜ୍ଞା ଭୋଗର ଅବସ୍ଥା ଠିକ୍ ଅଛି, କିନ୍ତୁ ବ୍ୟବସାୟୀ ତ ଭକ୍ତ ଆସିପାରୁନାହାନ୍ତି ନା ଆମେ ବ୍ୟବସାୟୀ କରିପାରିବୁନୁ, ଏଇ ହେଉଛି ଆମକୁ ଦୁଃଖଦାୟକ ଆଜ୍ଞା। ଏ ନିଶ୍ଚୟ ନିଶ୍ଚୟ ଆଜ୍ଞା ନଷ୍ଟ ହେବନି କେମିତି, ସବୁ ତିଆରି କରିଦେଇଛୁ। ଆଉ ଯାତ୍ରା 2 ଦିନ ଥିଲା, ଆଉ ଆମେ କ'ଣ କିଛି ପ୍ରସ୍ତୁତି ବନ୍ଦ କରିଛୁ? ନିହାତି ଉପରେ ସମସ୍ତେ ଅସନ୍ତୋଷ, ଯାହାକି ମାସକ ପୂର୍ବରୁ ମିଟିଂ କରାଗଲା ଯେ ପ୍ରସ୍ତୁତି ହେବା ପାଇଁ, କ'ଣ ପ୍ରସ୍ତୁତି କଲେ ତାହା ତ ଆମେ ବି ଜାଣିପାରିଲୁନି। ହଠାତ୍ କାଲି ବନ୍ଦ କରିଦେବାର କିଛି ବି ନାହିଁ, ବିକଳ୍ପ ବି ନାହିଁ, ଯାହାକି ଡଙ୍ଗାରେ ବି କିଛି ଲୋକ ଯାଇପାରିଥାନ୍ତେ, ଝୁଲାପୋଲରେ କିଛି ଲୋକ ଯାଇପାରିଥାନ୍ତେ, ଯଦି କିଛି ତା'ର ବିକଳ୍ପ ଚିନ୍ତା ବି କରିଥାନ୍ତେ ଭଲ ହୋଇଥାନ୍ତା। ହଠାତ୍ ଯେଉଁ ବନ୍ଦ କରି 144 ଧାରା ଲାଗିଲା, ଏଇଟା ବହୁତ ଦୁଃଖ ପ୍ରକାଶ କରୁଛୁ। ଯାହାକି ନନାମାନେ ଦୁଃଖ ପ୍ରକାଶ କରିଛନ୍ତି, ତା ସାଙ୍ଗରେ ଭକ୍ତମାନେ ଆଜି ବି ଯେତେ ଆସିଲେ ବହୁତ କାନ୍ଦିଛନ୍ତି ଯେ ବାବା ଧବଳେଶ୍ୱରଙ୍କୁ ଟିକେ ଦର୍ଶନ ବି କରିପାରିଲେନି। ପଞ୍ଚକ ବଡ଼ ଓଷା ଯେଉଁ ଧବଳେଶ୍ୱର ମହାପ୍ରଭୁଙ୍କର ଏବର୍ଷ ଏପର୍ଯ୍ୟନ୍ତ କିଛି ମାନେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରୁନୁ, କାରଣ ଯେପର୍ଯ୍ୟନ୍ତ RD ଡିପାର୍ଟମେଣ୍ଟ ଆମକୁ ସେଫ୍ଟି ସାର୍ଟିଫିକେଟ୍ ଦେଇନାହାନ୍ତି ବ୍ରିଜ୍ର। ଆମେ ବ୍ରିଜ୍ଟା ତ ଯେହେତୁ ଅନ୍ସେଫ୍ ଅଛି ଏବଂ ସେମାନେ କହିଛନ୍ତି ବ୍ରିଜ୍ ବନ୍ଦ କରିବାକୁ, ଆମେ ସେହି ଅନୁସାରେ ବ୍ରିଜ୍ ବନ୍ଦ କରିଛୁ ଏବଂ ସେମାନେ ସାର୍ଟିଫିକେଟ୍ ଦେଲେ ହିଁ ବ୍ରିଜ୍ ଖୋଲାଯାଇପାରିବ, କିନ୍ତୁ ସେ ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ କରି ରଖିଛନ୍ତି, ଅଣ୍ଟିଲ୍ ଫର୍ଦର ଅର୍ଡ଼ର ଲେଖିଛନ୍ତି। ତ ଅଣ୍ଟିଲ୍ ଫର୍ଦର ଅର୍ଡ଼ର ନଦେବା ଯେ ଆମେ ଖୋଲିପାରିବୁନି, କିନ୍ତୁ ବ୍ରିଜ୍ ନ ଖୋଲିଲେ ଆଉ ବଡ଼ ଓଷା ଯାତ୍ରା ହୋଇପାରିବନି, କାରଣ ଭକ୍ତମାନେ ତା ଭିତରକୁ ଯାଇପାରିବେନି। କିନ୍ତୁ ଯାତ୍ରା ଠାକୁରଙ୍କର ହେବ, ନୀତିକାନ୍ତି ଯେମିତି ହେବା କଥା ହେବ ସେଥିରେ କିଛି ଅବହେଳା ହେବନି, ସେସବୁ ଚାଲିବ। ଯେମିତି ଆମର କୋଭିଡ଼ ସମୟରେ ସବୁ ନୀତିକାନ୍ତି ଠିକ୍ଠାକ୍ ଚାଲିଥିଲା ସେସବୁ ଚାଲିବ, କିନ୍ତୁ ଯଦି ମାନେ ଆମର RD ଡିପାର୍ଟମେଣ୍ଟ ତାଙ୍କର ସେତୁ ଠିକ୍ କରିକିରି ଆମକୁ ସାର୍ଟିଫିକେଟ୍ ସେଫ୍ଟି ସାର୍ଟିଫିକେଟ୍ ଦିଅନ୍ତି, ସେ ଯେଉଁ ମୁହୂର୍ତ୍ତରେ ଦେବେ ସେ ମୁହୂର୍ତ୍ତରେ ଆମେ ବ୍ରିଜ୍ ଖୋଲିବୁ ଏବଂ ଯାତ୍ରା କରିପାରିବୁ ଯଦି ପସିବୁଲ୍। ମୁଁ ଆସିଛି ଆରେଞ୍ଜମେଣ୍ଟ ଦେଖାଇବା ପାଇଁ, ଆଉ ଏସବୁ ଠିକ୍ ଅଛି ଆରେଞ୍ଜମେଣ୍ଟ, ଅର୍ ଆମର ଅଲରେଡ଼ି 144 ତ ହୋଇଯାଇଛି। ଅର୍ ବି ସବୁ ମୁଁ ପବ୍ଲିକ୍ ମାନଙ୍କୁ ବି ଅନୁରୋଧ କରୁଛି କି ଏବେ ଯେଉଁ ଆମର ଆଡ଼ମିନିଷ୍ଟ୍ରେସନ ଯେଉଁ ବି ଆମର ଇଏ ଅଛି ସେ ସହଯୋଗ କରନ୍ତୁ, ଅର୍ ପୋଲିସ ମାନଙ୍କ ବି ସହଯୋଗ କରନ୍ତୁ, ଧନ୍ୟବାଦ। ଏବେ ଯାତ୍ରା ତ ହେବନି କି 144 ହୋଇଯାଇଛି ସବ୍ କଲେକ୍ଟର ସେ, ଏବେ ଜଷ୍ଟ ଅଣ୍ଡର ରିଚୁଆଲ୍ସ ରହିବ ଅର୍ ଆମେ କ୍ୟୁକି ବ୍ରିଜ୍କୁ ଅନ୍ସେଫ୍ ଡିକ୍ଲେୟର କରାହେଇଛି ଅର୍ ସେ ଅନୁସାରେ ହିଁ ଆମେ ଆରେଞ୍ଜମେଣ୍ଟ କରିବୁ। 144 ସେ ତ ଆଡ଼ମିନିଷ୍ଟ୍ରେସନ କହିବୁ, ଏବେ ଯେଉଁ ଆମର ପାସ୍ ଅର୍ଡ଼ର ଅଛି ଏବେ ଟିଲ୍ ଫର୍ଦର ଅର୍ଡ଼ର ତକ ଆମର 144 ରହିବ।